ମୋ ଫ୍ୟାମିଲି ମେମ୍ବର୍ସ ମୋ ରିଲେଟିଭ୍ସ ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ କିଛି ଜଣ ଲୋକ ଆସିକି କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ଼୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ ଯେଉଁଟାକି ମୋ ଘରର ଲୋକ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଫୋନ୍ କରିକି କହିଲେ ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ ତାଙ୍କର ମୋତେ କଲ୍ ଆସିଲା କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦେଉଛନ୍ତି ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମୋତେ କଲ୍ ଆସିଲା ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦେଉନାହାନ୍ତି ଆଉ କ'ଣ ହେଇଛି ଏଇଟା ମୋର କିଛି ପ୍ରଥା ମୁଭିର କିଛି ମାନେ ପ୍ରମୋସନାଲ ଷ୍ଟଣ୍ଟ ନୁହେଁ କି କିଛି ପଲିଟିକାଲ ଷ୍ଟଣ୍ଟ ନୁହେଁ କି କିଛି ମିଡ଼ିଆ ଷ୍ଟଣ୍ଟ ନୁହେଁ ଏଇଟା କମ୍ପ୍ଲିଟଲି ମୁଁ ମୋର ଇମୋସନ୍ ମୁଁ ମୋର ଫିଲିଙ୍ଗସ୍ ମୋ ମୁଭିର ସେଇ ଜିନିଷଟା ସେୟାର କରିବା ପାଇଁ ଆପଣମାନଙ୍କୁ ଡକେଇଛି ଗୋଟେ ପ୍ରେସ୍ ମିଟ୍ରେ ଆରେଞ୍ଜ କରିଛି କାଲି ଫାଇନାଲି ଡିସେମ୍ବର ମାସରୁ ମୁଁ ମୁଭି ପ୍ରଥାକୁ ନେଇକି କାମ କରୁଛି ଆଉ ଫାଇନାଲି ମୋର ସେନ୍ସର ହେଲା ପରେ 3 months ପରେ ମୋତେ ଗୋଟେ ରିଲିଜ୍ ଡେଟ୍ ମିଳିଲା ନଭେମ୍ବର 3 ଆଉ ନଭେମ୍ବର 3 କାଲି ଅଲ୍ ଓଭର ଓଡ଼ିଶାରେ ପ୍ରଥା ସିନେମାଟି ମୁକ୍ତିଲାଭ କଲା ମୁକ୍ତିଲାଭ କଲା ପରେ ଯେତେବେଳେ ଆମର ପ୍ରିମିୟର ଶୋ ଚାଲିଥିଲା ମାନେ ଭୁବନେଶ୍ୱରରେ ସେତେବେଳେ ମୁଁ ଏଠି କହିଦେଉଛି ମୁଁ ଝାରସୁଗୁଡ଼ାର ଝିଅ ସମ୍ବଲପୁରର ବୋହୁ ମୋର ଜନ୍ମକ୍ଷେତ୍ର ଯଦି ଓଡ଼ିଶା ମାଟି ମୋର କର୍ମକ୍ଷେତ୍ର ହେଲା ଦିଲ୍ଲୀ ମୁଁ ଦିଲ୍ଲୀରେ 10 ବର୍ଷ ହେଲାଣି ରୁହେ ମୁଁ ବାଇ ପ୍ରଫେସନ୍ ଜଣେ ଫ୍ୟାସନ୍ ଡିଜାଇନର ଆଉ ଯେତେବେଳେ ମୁଁ ଗୋଟେ ମାନେ ଓଡ଼ିଶା ପ୍ରତି ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି ଆଉ ସେଥିପାଇଁ ମୁଁ ଓଡ଼ିଆ ସିନେମା ପ୍ରଥା ସିନେମାଟି ତିଆରି କରିଥିଲି ଆଉ କାଲି ଫାଇନାଲି ଯେତେବେଳେ ପ୍ରଥା ସିନେମାଟି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି ସେତେବେଳେ ଓଡ଼ିଶାର ଝାରସୁଗୁଡ଼ାରେ ଯେଉଁଠି ମୋର ଜନ୍ମ ମାଟି ସେଇ ଜାଗାରେ ମାନେ କିଛି ଦୁଃଖଦ ଘଟଣା ମୋତେ ଦେଖିବାକୁ ମିଳିଲା ଆଉ ମୋ ଫ୍ୟାମିଲି ମେମ୍ବର୍ସ ମୋ ରିଲେଟିଭ୍ସ ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ କିଛି ଜଣ ଲୋକ ଆସିକି କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ଼୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ ଯେଉଁଟାକି ମୋ ଘରର ଲୋକ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଫୋନ୍ କରିକି କହିଲେ ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ ତାଙ୍କର ମୋତେ କଲ୍ ଆସିଲା କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦେଉଛନ୍ତି ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମୋତେ କଲ୍ ଆସିଲା ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦେଉନାହାନ୍ତି ଆଉ କ'ଣ ହେଇଛି ତ ସେତେବେଳେ ମୁଁ ମାନେ ମୋତେ ବହୁତ କଷ୍ଟ ହେଇଥିଲା ଆଉ ସେମାନେ ହଲ୍ ଅନର୍ ଯେଉଁ ଶିବା ଟକିଜ୍ର ଯେଉଁ ହଲ୍ ଅନର୍ ଅଛନ୍ତି ତାଙ୍କୁ ବି ବହୁତ ଧମକି ଦେଇଥିଲେ ମୁଭି ବନ୍ଦ କରିବା ପାଇଁ କହିଥିଲେ କିନ୍ତୁ ସେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ରିକ୍ୱେଷ୍ଟ କରିକି ସିନେମାଟି କଣ୍ଟିନ୍ୟୁ କରିବା ପାଇଁ କହିଲେ ଆଉ ସିନେମାଟି କଣ୍ଟିନ୍ୟୁ ହେଲା ତାପରେ ଯେତେବେଳେ ଏଇସବୁ ଜିନିଷ ହେଲା ତାପରେ ରାତି 9ଟାରେ ଯେତେବେଳେ ମୋର ଗୋଟେ ଲାଇଭ୍ ଚାଲିଥିଲା ଗୋଟେ ଚ୍ୟାନେଲ୍ ସାଙ୍ଗରେ ସେତେବେଳେ ମୋତେ ମାନେ କିଛି ମୋର କିଛି ଅଡ଼ିଏନ୍ସମାନଙ୍କର ଝାରସୁଗୁଡ଼ାରୁ କଲ୍ ଆସିଲା ସେମାନେ କହିଲେ କି ଆମେ ସିନେମା ପ୍ରଥା ଯେହେତୁ ସାଟର୍ଡ଼େ ସଣ୍ଡେ ଅଛି ସମସ୍ତଙ୍କର ୱେଟ୍ ଥିଲା କି ସେମାନେ ସାଟର୍ଡ଼େ ସଣ୍ଡେ ଫ୍ରି ଟାଇମ୍ରେ ଯାଇକି ଦେଖିବେ ବୋଲି ତ ସେମାନଙ୍କର କଲ୍ ଆସିଲା କହିଲା ବୁକ୍ ମାଇ ଶୋରେ ଆପଣ ପ୍ରଥା ସିନେମାର ଅପସନ୍ ଆସୁନି ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କୁ କଲ୍ କଲି ଜିତୁ ଖଣ୍ଡେଲୱାଲ ତାଙ୍କୁ ମୁଁ କଲ୍ କଲି ସେ କହିଲେ କି ଏଇଟା ଇଏ ଆପକା ପ୍ରୋବ୍ଲେମ୍ ଆପ୍ ସମ୍ଝିଏ ମୁଝେ ନାହିଁ ପତା ତ ମୁଁ ସେଠୁ ମୋତେ ଏଇ ୱାର୍ଡ଼ ମୋତେ ଏଇ ଲାଇନ୍ଟା ବହୁତ କଷ୍ଟ ଦେଲା ମାନେ ମୁଁ ଭାବି ଗୋଟେ ଓଡ଼ିଆ ଝିଅ ହିସାବରେ କ'ଣ ଓଡ଼ିଆ ସିନେମା କରିବାଟା ମୁଁ ତ ଦିଲ୍ଲୀରେ ରହୁଛି ମୁଁ ତ ଦିଲ୍ଲୀ ମୋର କର୍ମକ୍ଷେତ୍ର ଦିଲ୍ଲୀ 10 ବର୍ଷ ହେଲାଣି ମୁଁ ସେଠି କାମ କରୁଛି ମୋତେ ସେଠି ଲୋକମାନେ ବହୁତ ଭଲ ପାଆନ୍ତି ଆଉ ମୁଁ କହୁଛି ଯେଉଁ ସିନେମା ପ୍ରଥା ସିନେମାଟି ସେଇଟା ମୋର 3ଟା ଲାଙ୍ଗୁଏଜ୍ରେ ମାନେ ହେଇଛି ହିନ୍ଦୀ ପଞ୍ଜାବୀ ଓଡ଼ିଆ ଯେହେତୁ ମୁଁ ଓଡ଼ିଆ ଝିଅ ମୁଁ ସେଇଟା ଫାର୍ଷ୍ଟ ଚାହିଁଲି କି ମୁଁ ଓଡ଼ିଶାରେ ରିଲିଜ୍ କରିବି ଏଥିରେ ଆମର ଯିଏ ହିରୋ ଅଛନ୍ତି ସ୍ୱରାଜ ବାରିକ ସେ ବାରିପଦାର ଯେଉଁ ସିନେମାଟି ହେଇଛି ସେଇଟା କୋରାପୁଟିଆ ଲାଙ୍ଗୁଏଜ୍ରେ ହେଇଛି ପ୍ରପର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି ଗୋଟେ କୋରାପୁଟର ଗାଁର କାହାଣୀ ଗୋଟେ ରିଏଲ୍ କାହାଣୀ ଗୋଟେ ପୁଅର ସଂଘର୍ଷର କାହାଣୀ ଉପରେ ଆଧାରିତ ହେଇଛି କିଛି କୁପ୍ରଥାକୁ ନେଇକି ହେଇଛି ତ
ଏଇ ସବୁ ଜିନିଷ ପରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ବଲି, ଯେହେତୁ ମୁଁ ଇଣ୍ଡଷ୍ଟ୍ରି ବଲିଉଡ଼ ଇଣ୍ଡଷ୍ଟ୍ରିରେ ବାଇ ପ୍ରଫେସନ୍ ଫ୍ୟାସନ୍ ଡିଜାଇନର କାମ କରେ, ତୋର ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅଲିଉଡ଼ ଆଉ ବଲିଉଡ଼କୁ ମିଶେଇକି, ମୋର ଯେହେତୁ ସେ ଇଣ୍ଡଷ୍ଟ୍ରି ଉପରେ ଏକ୍ସପର୍ଟାଇଜ୍ ଅଛି, ତ ମୁଁ ଚାହିଁଲି କି ଇଣ୍ଡଷ୍ଟ୍ରିକୁ ମିଶେଇକି ଗୋଟେ ଭଲ ସିନେମା, ଯେମିତି ଆମ ଦର୍ଶକମାନେ ଆଜିର ଡେଟ୍ରେ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ, ତାଙ୍କ ମନରେ ସବୁବେଳେ କଷ୍ଟ ଥାଏ କି ଓଡ଼ିଆରେ ଭଲ ସିନେମା ହେଉନି, କପି ମୁଭି ହେଉଛି, ବହୁତ କମ୍ ବଜେଟ୍ରେ ସିନେମା ତିଆରି ହେଉଛି ବୋଲି, ତ ସବୁ ଜିନିଷକୁ ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଭଲ କଥା, ମୁଁ ଓଡ଼ିଆ ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ରହିଛି ଆଉ ମୁଁ ମାନେ ସିନେମାଟି ବନେଇବି ବୋଲି, କିନ୍ତୁ କେବେ ବି ଭାବିନଥିଲି କି ସିନେମା ପରେ ମୋତେ ଏଇସବୁ ଜିନିଷର ସାମ୍ନା କରିବା ପାଇଁ ପଡିବ। ହେଲୋ, ଦୁଇ ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଜନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ 9337333999।